ଶ୍ରାବଣ ମାସର ପ୍ରଥମ ସୋମବାର ହେଇଥିବାରୁ ନିଶା ମାଡ଼ାମ ଆସି ଫୁଲତକ ସବୁ ସକାଳୁ ତୋଳି ନେଉଥିଲେ କାଳେ କିଏ ନେଇଯିବ ବୋଲି। ହଉ ଆଗ ଟିକେ ହସିଦେବା। ହଉ ହଉ ସେତିକି ହସ। ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍ ସାଙ୍ଗମାନେ। ଆଉ ଆଜିର ମିନି ବ୍ଲଗ୍କୁ ସମସ୍ତଙ୍କୁ ମୁଁ ୱେଲକମ୍ କରୁଛି। ହେଇ ହସିଲେ ନିଶା ମ୍ୟାଡ଼ାମଙ୍କ ହସ ପୁରା 1,00,000 ଟଙ୍କା ବୋଲି ଭାବୁଛନ୍ତି କି ସାଙ୍ଗମାନେ? ହଁ ହଁ ଠିକ୍ ଭାବୁଛନ୍ତି, ପୁରା 1,00,000 ଟଙ୍କା। ଦୁନିଆ ଉଲ୍ଟି ପାଲ୍ଟି ଯାଉ କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ। ଦୁଃଖ ତ ଭାଗ୍ୟରେ ଲେଖା। ଦୁଃଖରେ ମୁଁ ଚାଲିଲି ରୋଷେଇ କରିବାକୁ। ଆଜି ଯେହେତୁ ସୋମବାର ଥିଲା ଭାତ ଡାଲମାଟେ ହେବ ଆଉ। ଖାସ୍ ମୋ ପାଇଁ ଅଣା ହେଇଛି ଏଇ ମୁଣ୍ଡରେ ଖସିଥିବା ଫୁଲଟିକୁ ଦୁବାଇରୁ ବୋଲି ଭାବୁଛନ୍ତି କି? ଭୁଲ ଭାବୁଛନ୍ତି। ଏଇଟା ପା ଆମ ବାଡ଼ିରୁ ଅଣା ହେଇଛି। ହଉ ଚାଲନ୍ତୁ ଭାତଟେ କରିବା, ଡାଲମାଟେ କରିବା। ଏଇଠି ମୁଁ ଲେମନ୍ ଟି ବସଉନଥିଲି, ମୁଁ ଟିକେ ଅରୁଆ ଭାତରେ ଘିଅ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଭାତ କରୁଥିଲି। ତ ଏଇଠି ଚାଉଳ ନେବେ ପ୍ରଥମେ, ତାକୁ ଧୋଇ ଧୁଆ ଦେଇକି ପାଣି ଫୁଟୁଥିବ ସେଇଠି ପକେଇଦେବେ ପୁରା। ଆରେ ଡାଲମାରେ ଟିକେ ଛୁଙ୍କ ଦେଇଦେବା। ଆରେ ଡାଲମାରେ ଛୁଙ୍କ ଦଉ ନାକରେ ଛୁଙ୍କ ପଡ଼ିଗଲା। ହଉ ଡାଲମା ତ ହେଇଗଲା ଆଉ। ଆରେ ଗୋଟେ ଜିନିଷ ମିସ୍ ହେଇଗଲା। ଏଇ ପରା ଜିରା ଆଉ ଲଙ୍କାର ଗୁଣ୍ଡ। ଖାଇବା ହେଇଗଲା ଅଧା ଘଣ୍ଟାରେ ବୋଲି ଭାବୁଛନ୍ତି କି? ଭୁଲ ଭାବୁଛନ୍ତି। ଏଇଟା ପୁରୀ ମୋତେ ଲାଗିଲା ଟାଇମ୍ ଦେଖିନି ସରି। ଭାତଟେ କଲି, ଡାଲମାଟେ କଲି, ଆଳୁ ଭଜାଟେ ହେଇଥିଲା, ଦହି ଟିକେ ଖାଇଲି। ହଉ ସାଙ୍ଗମାନେ ଆଜିର ମିନି ବ୍ଲଗ୍ ଏତିକି। ବାଏ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ।